ଏ ହେଉଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ୱାଉପଲ୍ଲୀ ଗାଁର ସୁଲୋଚନା ରାଉତ। ପରିବାର କହିଲେ ପୁଅ ଝିଅ କେହି ନାହାନ୍ତି, ସେ ଓ ତାଙ୍କ ଦିବ୍ୟାଙ୍ଗ ସ୍ୱାମୀ ରୋହିତ। ସୁଲୋଚନା ଆଜିକୁ 3 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ହାତ ଗୋଡ଼ ନ ଚାଲିବାରୁ ଗୋଟିଏ ଜାଗାରେ ପଡ଼ି ରହୁଛନ୍ତି ସେ, ସେଇଠି ଝାଡ଼ା ପରିସ୍ରା ଆଉ ଖିଆପିଆ। ହେଲେ ବିଡ଼ମ୍ବନା, ଏମାନଙ୍କୁ ମିଳିନାହିଁ ରାଜ୍ୟ ସରକାରଙ୍କ BSKY ସ୍ମାର୍ଟ କାର୍ଡ଼। କଟକ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ BSKY କାର୍ଡ଼ ବଣ୍ଟନ ଆରମ୍ଭ କରିବା ପରେ କଟକ ଜିଲ୍ଲାର 9 ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ବିଧାୟକ ବ୍ଲକ ସ୍ତରରେ ବାଣ୍ଟିଛନ୍ତି ଏହି କାର୍ଡ଼। ନିଆଳି ବ୍ଲକରେ BSKY କାର୍ଡ଼ ବାଣ୍ଟିଛନ୍ତି ବିଧାୟକ ପ୍ରମୋଦ କୁମାର ମଲ୍ଲିକ। ଟିକେ ଭଲ କରି ଦେଖନ୍ତୁ, ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ବିଧାୟକ, ବିଡିଓ ଓ ରାଜନେତା। ହେଲେ ନିଜ ବ୍ଲକର ଏହି ହିତାଧିକାରୀଙ୍କୁ କାହିଁକି ଦେଲେ ନାହିଁ ଏହି କାର୍ଡ଼ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଆଜିକି 3 ବର୍ଷ ତଳେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇକି ଏମିତି ପଡ଼ିଗଲେ, ପଡ଼ିଯିବା ବାଦ ମେଡ଼ିକାଲ ନେଇକି ଦେଖେଇବାରୁ ମେଡ଼ିକାଲ ପାଇଁ ଅର୍ଥ ଅଭାବ ନେଇକି ବଡ଼ ମେଡ଼ିକାଲ ନେଇପାରୁନାହାନ୍ତି, ଛୋଟ ମେଡ଼ିକାଲ ଦେଖାଉଛନ୍ତି। ତା'ପରେ ଗଭର୍ଣ୍ଣମେଣ୍ଟର ବି କିଛି ସହାୟତା ସହଯୋଗ କିଛି ନାହିଁ। ଆମର ଏତିକି ଅନୁରୋଧ ଯେ କି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ସହଯୋଗ କଲେ ସେମାନେ କିଛି ଉପକୃତ ହୋଇପାରନ୍ତେ କି ବଡ଼ ମେଡ଼ିକାଲରେ ଯାଇକି ଦେଖେଇ ପାରନ୍ତେ। ବହୁତ ଅସୁବିଧା, ଘରେ ପାରାଲିସିସ୍ ଟାଇପ୍ର ହେଇକି ଆଜିକି 3-4 ବର୍ଷ ହେଲାଇ ପଡ଼ିଛନ୍ତି। ତାଙ୍କ ସ୍ୱାମୀଙ୍କ ଅବସ୍ଥା ବି ସେତେ ଭଲ ନାହିଁ, ଗୋଡ଼ ଛୋଟା, ଲୋକ ଚାଲବୁଲ କରିପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଘର ପୋଖରୀଟେ ବି ତାଙ୍କୁ ଏପର୍ଯ୍ୟନ୍ତ ମିଳିଲାନି, ଭାରି ଅସୁବିଧା। ଘର ମିଳିଲେ ହେଲେ ସେ ଦେଖୁନାହାନ୍ତି, ଆପଣ ଦେଖନ୍ତୁ ଯେଉଁଭଳିଆ କଣ୍ଡିସନରେ ସେ ଅଛନ୍ତି, ସେଇଠି ମେଣ୍ଢା ଶୋଉଛନ୍ତି, ସେ କରରେ ସେମାନେ ଶୋଉଛନ୍ତି। ଆଉ ଯାହା ଇନଫେକ୍ସନ୍ ଏବେ ଯେଉଁ ସିଚୁଏସନ୍, ସେ ବି ନିଜେ ଚଳିବା ଅବସ୍ଥାରେ ନାହାନ୍ତି। କେଉଁଠି ଭଲ ଜାଗା କି ସୁବିଧା, ମେଡ଼ିକାଲ ଫେଡ଼ିକାଲ ସୁବିଧା ଟିକେ ରହିଲେ ସେମାନେ ଟିକେ ଉପକୃତ ହୁଅନ୍ତେ। ସ୍ୱାମୀ ରୋହିତ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ବିଶେଷ କାମଧନ୍ଦା କରିପାରନ୍ତି ନାହିଁ, ନିଜର ଜମିବାଡ଼ି ସମ୍ପତ୍ତି କହିଲେ କିଛି ନାହିଁ। 6 ମେଣ୍ଢା ଯୋଗୀ ଯେତିକି ଆୟ ହୁଏ ସେଥିରେ ଚଳେ ଏମାନଙ୍କ ସଂସାର। ବେଳେବେଳେ ଗାଁ ଲୋକ ସମ୍ପର୍କୀୟ ଖାଇବାକୁ ଦିଅନ୍ତି। ସୁଲୋଚନାଙ୍କ ସ୍ୱାମୀ ଏବଂ ଗ୍ରାମବାସୀ ଧାର ଉଧାର କରି ତାଙ୍କୁ କିଛିଦିନ କଟକ ବଡ଼ ମେଡ଼ିକାଲରେ ଚିକିତ୍ସା କରିଥିବା ବେଳେ ଅର୍ଥ ଅଭାବରୁ ଅଧାରେ ଅଟକିଛି ଚିକିତ୍ସା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଘର କହିଲେ ଝାଟିମାଟିରେ ତିଆରି ନୂଆଣିଆ ଚାଳ ଘର। ଗତ ଫନି ବାତ୍ୟାରେ ଭାଙ୍ଗି ଯାଇଥିଲେ ମଧ୍ୟ ମିଳିନାହିଁ କ୍ଷତିପୂରଣ। ଭଙ୍ଗା ଚାଳ ଉପରେ ପଲିଥିନ ପକାଇ ରହୁଛନ୍ତି ଏମାନେ। ପଇସା ପତ୍ର ନାହିଁ ବୋଲିକି ମୋ ସ୍ୱାମୀ ଦେଖିବା, ଛୁଆ ତ ଛୋଟ, ଆଉ ପଇସା ଥିଲେ ସିନା ଭଲ ହେବି, ପଇସା ତ ନାହିଁ ଆଉ ଭଲ ହେବି କେମିତି, ହେ ବୁଝୁନାହାନ୍ତି କିଛି। କ'ଣ ପାଇଁ ଲେଖିକି ଦିଅ? ଭର୍ତ୍ତା ପାଇଁ, ଘର ପାଇଁ, ଆଉ କିଛି ଦିଅନ୍ତିନି ନା, କିଛି ବୁଝନ୍ତିନି ଆଉ। ତୁମେ କେମିତି କ'ଣ ଚଳ? ତମ୍ଭାରେ ଟଙ୍କା ପଇସା ପତ୍ର ନାହିଁ, କେମିତି କ'ଣ ଚଳ, ଖାଅ ପିଅ? ସେମିତି ବା କହିଲି, ଏ ଭାଇମାନେ ସବୁ ଦିଅନ୍ତି। ସେ ପ୍ରାୟ 3 ବର୍ଷ ହେଲା ପାରାଲିସିସ୍ ରୋଗରେ ପୀଡ଼ିତ ଅଛନ୍ତି, ଆଉ ତାଙ୍କର ଆର୍ଥିକ ସମ୍ବଳ ବି ନାହିଁ, ଜାଗା ବି ନାହିଁ କହିଲେ ଚଳେ। ସେ ଯେଉଁ ଜାଗାରେ ରହିଛନ୍ତି ସେ ଜାଗା ଖଣ୍ଡିକ କରି ସେଇଥିରେ ହେଉଛି ଖଣ୍ଡିଆ ଝୁମ୍ପୁଡ଼ି ଭିତରେ ସେ ରୋଷେଇ କରୁଛନ୍ତି, ସେଇଥିରେ ଛେଳି ମେଣ୍ଢି 2 ରଖିଛନ୍ତି, ସେଇଥିରେ ବାନ୍ଧୁଛନ୍ତି, ଆଉ ଝାଡ଼ା ପରିସ୍ରା ବି ସେଇ ଘରେ ବି କରୁଛନ୍ତି। ତାଙ୍କ ସ୍ୱାମୀ ବି ମାନେ କାମକୁ କାହାର ଯିବାକୁ ବି ସିଏ ବି ସକ୍ଷମ ନୁହନ୍ତି। ଆମର ଅନୁରୋଧ ସରକାରଙ୍କ ପାଖରେ, ଯାହାକି ତାଙ୍କୁ ଯଦି ଆର୍ଥିକ ଅନୁଦାନ କି ନେଇକି ଚିକିତ୍ସା, ଭଲ ଚିକିତ୍ସାଳୟରେ ଚିକିତ୍ସା କରାଯାଏ, ତେଣୁକରି ଆମେ ଟିକେ ଲାଭ ଉପକୃତ ହେବୁ। ତାଙ୍କୁ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ଓଡ଼ିଶା ମୋ ପରିବାର। ରାଜ୍ୟର ସବୁ ଜିଲ୍ଲାକୁ ବୁଲି ବୁଲି ମୁଖ୍ୟମନ୍ତ୍ରୀ BSKY ସ୍ମାର୍ଟ କାର୍ଡ଼ ଗରିବ ଲୋକଙ୍କୁ ବାଣ୍ଟୁଥିବା ବେଳେ ରାଜ୍ୟ ରାଜଧାନୀରୁ 40 କିମିରେ ନିଆଳିରେ ଦୀପତଳ ଅନ୍ଧାର। ତେବେ ଏଠି ପ୍ରଶ୍ନ ଉଠେ, BSKY କାହା ପାଇଁ? ତେବେ ଯଦି କେହି ବଦାନ୍ୟ ବ୍ୟକ୍ତି ସୁଲୋଚନାଙ୍କୁ ସାହାଯ୍ୟ କରନ୍ତି, ହୁଏତ ତାଙ୍କ ଚିକିତ୍ସା ହୋଇପାରନ୍ତା। ତାଙ୍କୁ ସାହାଯ୍ୟ କରିବା ପାଇଁ ଏହି ଆକାଉଣ୍ଟ ନମ୍ବରରେ ଯୋଗାଯୋଗ କରିପାରିବେ। ନେମ୍ ସୁଲୋଚନା ରାଉତ, ବ୍ୟାଙ୍କ ଇଣ୍ଡିଆନ୍ ବ୍ୟାଙ୍କ, ବ୍ରାଞ୍ଚ ପୋଖରୀଗାଓଁ। ଆକାଉଣ୍ଟ ନମ୍ବର 6517652049। IFC କୋଡ଼ IDIB 3400P2277।